କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି, କିନ୍ତୁ ସତ କଥା ହେଲା ସମ୍ପର୍କକୁ ହୃଦୟରୁ ନିଭେଇବାକୁ ପ୍ରେମ କୁହନ୍ତି। ଯାହାକୁ ପାଇବା ଭାଗ୍ୟରେ ନଥାଏ, ବିଶ୍ୱାସ କର ତା ସହ ପ୍ରେମ ବହୁତ ଗଭୀର ହେଇଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲର ଆବଶ୍ୟକତା ନଥାଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରଠୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ପ୍ରେମ ଆଉ ମୃତ୍ୟୁ ସମସ୍ତଙ୍କ ଜୀବନରେ ଅଜଣା ଅତିଥି ହେଇ ଆସେ। ଫରକ ଏତିକି ଯେ ପ୍ରେମ ମନ କିଣିନିଏ ଏବଂ ମୃତ୍ୟୁ ପ୍ରାଣ ଛଡ଼େଇ ନିଏ। କଥା କେବଳ ତାଙ୍କ ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜର ସମୟ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲୁ ହିଁ ନାହିଁ।